ଅବସ୍ଥିତ। ଏହି ମନ୍ଦିର ସମୁଦ୍ର ପତ୍ତନ ଠାରୁ 2239 ଫୁଟ ଉଚ୍ଚରେ ଅବସ୍ଥିତ। ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା 60 ଫୁଟ। ମନ୍ଦିରକୁ ଯିବା ପାଇଁ 2ଟି ବାଟ ରହିଅଛି। 1355 ପାହାଚ ଚଢ଼ି ଅଥବା ବାରବାଙ୍କ ଘାଟି ରାସ୍ତା ଦେଇ 8 କିଲୋମିଟର ରାସ୍ତା ପଦାୟାସରେ ମନ୍ଦିର ଭିତରକୁ ଯାଇ ହୁଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ କପିଳାସ ମନ୍ଦିର 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ଏହାର ବାମ ପାର୍ଶ୍ୱରେ ପୟୋମାର୍ତ୍ତ କୁଣ୍ଡ ଏବଂ ଡାହାଣ ପାର୍ଶ୍ୱରେ ମରିଚି କୁଣ୍ଡ ଅବସ୍ଥିତ। ଏହି ମନ୍ଦିରର ଜଗମୋହନଟି ସମ୍ପୂର୍ଣ୍ଣ କାଠରେ ତିଆରି କରାଯାଇଛି। ମହାଦେବ ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର ବ୍ୟତୀତ ଏଠାରେ ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ମନ୍ଦିର ମଧ୍ୟ ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚନ୍ଦ୍ରଶେଖର ମନ୍ଦିରର ମଧ୍ୟ ପୁରାତନ ମନ୍ଦିର ହେଉଛି ବିଶ୍ୱନାଥ ମନ୍ଦିର। କୁହାଯାଏ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ତ୍ୟାଗ କଲା ପରେ ମାତା ସୀତା ବାଲ୍ମୀକି ଆଶ୍ରମରେ ରହିଥିଲେ ଏବଂ ଲବ ଓ କୁଶଙ୍କ ସହ ଏହିଠାରେ ବାସ କରିଥିବାର ପ୍ରମାଣ ସହ ବିଶ୍ୱାସ କରାଯାଇଛି। ଆଜି ମଧ୍ୟ ଢେଙ୍କାନାଳ